पंचायत निर्वाचन तारीख जेते पाखे आसुची खोर्धा जिला चिलिका निर्वाचन मंडली रे राजनैतिक उष्मता सेते बढ़िपारे लगी। वर्तमान बीजेडी रु निलंबित चिलिका विधायक प्रशांत जगते एवं पूर्वतन चिलिका बीजेडी विधायक रघुनाथ साहू मध्य तिक्तता शीर्षरे थिबा बेले आज ता विस्फोरण रूप नेथिबा देखिबा मिलछि। गत विधानसभा निर्वाचन में रघुनाथ साहू सहयोग में प्रशांत जगदेव चिलिका विधायक होता बेले धीरे रघुनाथ साहू से जगदेव कणछेस कर परिस्थित एमती होता जे पंचायत निर्वाचन टिकेट बंटनर शेष मुहूर्त जाए रघुनाथ साहू तांको समर्थकों को टिकेट पर भरोसा देते सुधा ताहा भी फसल फाटिगला। दल पक्ष विधायकों समर्थित प्रार्थी मैंने टिकेट पाइले तेज दल मध्य रघुनाथ साहू को अणदेखा करुवा बेले वर्तमान रघुनाथ साहू नीरव अच्छा। ଆଜି ବାଣପୁର ବ୍ଲକ ଅନ୍ତର୍ଗତ ମାଳିଗୋବିନ୍ଦପୁର ଗ୍ରାମକୁ ରଘୁନାଥ ସାହୁ ଆସିଥିବା ବେଳେ ତାଙ୍କୁ ବିଜେଡିର ପ୍ରାର୍ଥୀମାନେ ପ୍ରବଳ ବିରୋଧ କରିଥିଲେ। ସେମାନଙ୍କ ଅଭିଯୋଗ ଯେ ରଘୁନାଥ ସାହୁ ଦଳରେ ଥାଇ ବିଜେପି ପାଇଁ ପ୍ରଚାର କରୁଛନ୍ତି ଏବଂ ଘରଶତ୍ର ବିଭୀଷଣ ଭୂମିକା ନିଭାଉଛନ୍ତି। ତେବେ ରଘୁନାଥ ସାହୁଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି। ଜନସାଧାରଣଙ୍କୁ ଭେଟିବା ତାଙ୍କର ମୌଳିକ ଅଧିକାର, ତାଙ୍କୁ ଏଥିରୁ କ'ଣ ପାଇଁ ବାରଣ କରାଯାଉଛି ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ଅନୁରୂପ ଭାବରେ ତାଙ୍କ ନିକଟକୁ ବିଜେଡି ପ୍ରାର୍ଥୀ ଏଯାବତ୍ ଆସିନଥିବାର କିମ୍ବା ଜଣାଇନଥିବାର କହିଛନ୍ତି ରଘୁନାଥ ସାହୁ। ହେଲେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବା ସହିତ ନୂଆମୂଳି ପରିସ୍ଥିତି ହେବା କ୍ଷଣି ବାଲୁଙ୍ଗା ଏସ୍ଡିପିଓ ଏବଂ ବାଣପୁର ଆଇଆଇସି ସଦର ଭଳି ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ କରିଥିବା ଦେଖାଯାଇଥିଲା। ତେବେ ସେ ଯାହା ବି ହେଲା କାହିଁକି ଚିଲିକାରେ ବର୍ତ୍ତମାନ ନିର୍ବାଚନ ରାଜନୀତି ରୋଚକ ମୋଡ଼ ନେବାରେ ଲାଗିଛି। ଅଲୋଡ଼ା ରଘୁନାଥ ସାହୁ ପୁଣି ଥରେ ଚଳିତ ପଞ୍ଚାୟତ ନିର୍ବାଚନରେ କିଙ୍ଗ ମେକର ସାବ୍ୟସ୍ତ ହେବେ ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।